ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଭଳି ଏକ ଦେଶ ଯେଉଁଠି ବଜାରରେ ଝିଅଙ୍କୁ ବିକ୍ରି କରିଦେଇଥାନ୍ତି ବାପମା, ଟଙ୍କା ଦେଇ ସ୍ତ୍ରୀ କିଣନ୍ତି ଲୋକେ। ପ୍ରତ୍ୟେକ ବାପମା ଚାହାନ୍ତି ତାଙ୍କ ଝିଅର ବିବାହ ଏକ ଭଲ ପୁଅ ସହିତ ଧୁମ୍ଧାମ୍ରେ ହେଉ। କିନ୍ତୁ କ'ଣ ଆପଣ ଜାଣନ୍ତି କି ବିଶ୍ୱରେ ଏଭଳି ଏକ ଦେଶ ଅଛି ଯେଉଁଠି ଝିଅକୁ ବିବାହ ପାଇଁ ବଜାରରେ ବିକ୍ରି କରାଯାଉଛି? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାହିଁକି ନା ଆମେ ଆପଣଙ୍କୁ ସେହି ଦେଶ ବିଷୟରେ କହିବାକୁ ଯାଉଛୁ ଯେଉଁଠି ବଜାରରେ ବାହାଘର ପାଇଁ ଝିଅଙ୍କର ନିଲାମ ଡକାଯାଇଥାଏ। କେବଳ ସେତିକି ନୁହେଁ, ତାଙ୍କର ବାପା ମା ହିଁ ତାଙ୍କୁ ବଜାରରେ ବିକ୍ରି କରନ୍ତି। ଝିଅଙ୍କର ବାପା ମା ତାଙ୍କୁ ହାଟକୁ ନେଇ ବିକ୍ରି କରିବାକୁ ଯାଇଥାନ୍ତି। ଏହି ହାଟରେ ଝିଅମାନଙ୍କର କିଣା ବିକା ହୋଇଥାଏ। ଯିଏ ସବୁଠାରୁ ଅଧିକା ଟଙ୍କାରେ ନିଲାମ ଡାକିଥାଏ ତାଙ୍କ ସହିତ ବାପା ମା ଝିଅକୁ ଦେଇଥାନ୍ତି। ଆହୁରି ମଧ୍ୟ ପୁଅକୁ ଯଦି କୌଣସି ଝିଅ ପସନ୍ଦ ଆସିଯାଏ ତେବେ ସେ ଡିଲ୍ କରିବାକୁ ଧାର୍ଯ୍ୟ ଟଙ୍କା ଦେଇଥାଏ। ଏକ ରିପୋର୍ଟ ଅନୁସାରେ ଏହି ବଜାରରେ ଝିଅଙ୍କୁ 300-400 ଡଲାରରେ କିଣାଯାଇଥାଏ। ଝିଅମାନେ ବଜାରକୁ ଯିବାର ବହୁ ଦିନ ପୂର୍ବରୁ ପ୍ରସ୍ତୁତ ହୋଇଯାଇଥାନ୍ତି। ଅଧିକ ଟଙ୍କା ମିଳିବା ପାଇଁ ସେମାନେ ସୁନ୍ଦର ଦେଖାଯିବା ମଧ୍ୟ ଜରୁରୀ ହୋଇଥାଏ। ସେମାନେ ସୁନ୍ଦର ପୋଷାକ ମେକଅପ୍ ନେଇ ବଜାରକୁ ଆସିଥାନ୍ତି। ବଜାରକୁ ଆସିଥିବା ପୁଅ ଯେଉଁ ଝିଅକୁ ପସନ୍ଦ କରେ ତାକୁ ପତ୍ନୀ ବୋଲି ମାନି ନେଇଥାଏ। ଏହାପରେ ଦୁହିଁଙ୍କର ବାପା ମାଆଙ୍କୁ ଏକ ବିବାହ ପାଇଁ ରାଜି ହେବାକୁ ପଡ଼ିଥାଏ। ପୁଅ ଝିଅ ସହିତ ପରିବାର ଓ ଆମଦାନୀ ଉପରେ ମଧ୍ୟ ଆଲୋଚନା ହୋଇଥାଏ। ଏହାପରେ ପରିବାରର ଲୋକ ବିବାହର ଅର୍ଥ ଧାର୍ଯ୍ୟ କରିଥାନ୍ତି ଓ ବାହାଘର ହୋଇଯାଇଥାଏ। ଦେଶ ହେଉଛି ବୁଲଗେରିବର ତାରା ଜାଗୁର ନାମକ ଏହି ସ୍ଥାନରେ ପ୍ରତି 4 ବର୍ଷରେ ଧରି ଝିଅଙ୍କୁ ନେଇ ବଜାରରେ ସଜେଇ ହୋଇଥାଏ। ଏଠାକୁ ଆସୁଥିବା ପୁଅ ଝିଅ ପସନ୍ଦର ଝିଅକୁ କିଣି ତାଙ୍କୁ ନିଜର ପତ୍ନୀ କରିଥାଏ। ଏ ଝିଅଙ୍କର ବୟସ 13-20 ବର୍ଷ ଭିତରେ ରହିଥାଏ। ଝିଅଙ୍କୁ ଏଭଳି ନିଲାମ କଲାଇ ଦଜି ସମୁଦାୟର ଲୋକଙ୍କ ମଧ୍ୟରୁ କରାଯାଇଥାଏ। ଏହାଠାରୁ ବାହାରର କୌଣସି ବ୍ୟକ୍ତି ଝିଅକୁ କିଣିବାକୁ ଆସିପାରିବେ ନାହିଁ। ଏହି ସମାଜରେ ଏବେ ପ୍ରାୟ 18,000 ଲୋକ ରୁହନ୍ତି। କୁହାଯାଏ ଯେ ଏହି ସମୁଦାୟର ଲୋକଙ୍କ ଝିଅ ମଧ୍ୟ ଏଭଳି ପରମ୍ପରା ନେଇ କୌଣସି ଆପତ୍ତି ନାହିଁ, କାରଣ ସେମାନେ ପିଲାବେଳୁ ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥାନ୍ତି। କାରଣ ପୁଅକୁ ଯଦି କୌଣସି ଝିଅ ପସନ୍ଦ ଆସିଥାଏ ତାହା ଡିଲ୍ ହୋଇ କାର୍ଯ୍ୟ ଧାର୍ଯ୍ୟ ଟଙ୍କା ଦେଇଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ବହୁତ ସତ, କାରଣ ଏମିତି ବି ଦେଶ ଅଛି ଯେଉଁଠି ଝିଅମାନଙ୍କୁ ନିଲାମ କରାଯାଇଥାଏ। ବାପା ମାଆମାନେ ବିକି ଦେଇଥାନ୍ତି ଝିଅମାନଙ୍କୁ, ଆଉ ସେଇଠି ହିଁ ସ୍ତ୍ରୀ ଖୋଜିଥାନ୍ତି ପୁରୁଷମାନେ। ଆପଣମାନଙ୍କୁ ଏ ବିଷୟରେ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।